ଡିଅର୍ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖ, ଆମେ ବୃତ୍ତ ବିଷୟରେ ଜାଣୁଛେ ଯେ ବୃତ୍ତର କେନ୍ଦ୍ରବିନ୍ଦୁ, ପରିଧି, ବ୍ୟାସ, ବ୍ୟାସାର୍ଦ୍ଧ, ଜ୍ୟା ଏସବୁ ବିଷୟରେ ଜାଣି ସାରିଲେଣି। ବର୍ତ୍ତମାନ ଜାଣିବା କ'ଣ ନା ବୃତ୍ତର ପରିଧିର ଛୋଟ ବଡ଼ ଅଂଶକୁ ବୃତ୍ତର ଚାପ କୁହାଯାଏ। ଧର ଏଇଠି ଗୋଟେ ମୁଁ ଏରୁ ଅଂଶଟେ କାଟିବି। ଧର ଏଇଟା ଗୋଟେ ବୃତ୍ତ ମୁଁ ଅଙ୍କନ କରୁଛି। ଦେଖ, ଏଇଟା ଗୋଟେ କଲି। ମୁଁ କ'ଣ କରିବି ନା ଏଇ ଜାଗାରୁ, ଏଇ ବିନ୍ଦୁ ଦୁଇଟାରୁ ଆଡ଼କୁ କାଟି ନେବି। ଅର୍ଥାତ୍ ଏଇଠି ଗୋଟେ ଏମିତି ବାହାରିବ, ଏଇଟା ଗୋଟେ ବାହାରିବ, ପୁଣି ଏପଟେ ଗୋଟେ ରହିଯିବ ନା ନାହିଁ? ଏହାକୁ ବୃତ୍ତର ଚାପ କୁହାଯାଏ। ପରୀକ୍ଷାରେ ପଡ଼େ, ବୃତ୍ତର ପରିଧିର ଛୋଟ ବଡ଼ ଅଂଶକୁ ବୃତ୍ତର ଡ୍ୟାସ୍ କୁହାଯାଏ ନା ଚାପ ବା ଆର୍କ କୁହାଯାଏ। ତେଣୁ ଯେଉଁ ଏ ବି ସି ବା ଏପଟେ ଯେଉଁ ରହିଲା, ଇଏ ହେଉଛି ବୃତ୍ତର ଗୋଟିଏ ଗୋଟିଏ ଚାପ। ତାକୁ କେମିତି ଲେଖାଯାଏ ନା ଏ ବି ସି, ତା ଉପରେ ଗୋଟେ ଏମିତି ଦିଆଯାଏ, ବକ୍ର ରେଖାଟେ ଦିଆଯାଏ। ଏଇଟା ହେଲା ବୃତ୍ତର ଚାପର ସଂକେତ, କେମିତି ଲେଖିବାର ପ୍ରଣାଳୀ। ସେଇଭଳି ଏଠି କ'ଣ କରାହେଇଛି ଦେଖ। ବୃତ୍ତ ଏଇଠି ଗୋଟେ ଏ ଓ ସି କ'ଣ ବୃତ୍ତର ଗୋଟେ ଛୋଟ ଚାପ, କିନ୍ତୁ ଏଇ ଯେଉଁ ଏ ଡି ଆଉ ସି ହେଲା ଗୋଟେ ହେଲା ଏଇଠୁ କତୁରୁ ଏତିକି ଛୋଟ, ଆଉ ଏଇଟା କ'ଣ ନା ବଡ଼ ଚାପ। ତେଣୁ ଏ ଓ ସି ବୃତ୍ତର ଏକ କ୍ଷୁଦ୍ର ଚାପ ହେଲା ବେଳେ ଏ ଡି ସି, ଏ ଯେଉଁ ଏ ଡି ସି ବୃତ୍ତର ଗୋଟେ ବୃହତ୍ ଚାପ। ବୁଝିଲେ ନାହିଁ? ତାପରେ ମନେ ରଖିବା ଛୁଆ, ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଓ ତାର ଅନ୍ତର୍ଗତ କ'ଣ? ଆଉ ଗୋଟେ ଏକ ତଥ୍ୟ ଏଠି ଆମେ ଜାଣିବା, ବୃତ୍ତ କଳା। କ'ଣ ଜାଣିବା? ବୃତ୍ତ କଳା। ବହିରେ ପ୍ରାୟତଃ ନାହିଁ, କିନ୍ତୁ ଜାଣିନେବା, ଆରାମସେ ହେଇପାରିବ, ବୁଝିପାରିବ ତମେ। ନା ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ, ଦେଖ ଏଇଠି ଗୋଟେ କ'ଣ କରାହେଇଛି। ଏଇଟା ଛୁଆ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ, ଏଇଟା ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ ହେଲା। ଏଇ ଦୁଇ ବ୍ୟାସାର୍ଦ୍ଧର ଆଉ ତା ଅନ୍ତର୍ଗତ ଯେଉଁ ଚାପ, ଏଇଟା ଗୋଟେ ଚାପ ନା ନୁହେଁ? ତେଣୁ ଦୁଇଟି ବ୍ୟାସାର୍ଦ୍ଧ ଓ ତାର ଅନ୍ତର୍ଗତ ଚାପକୁ ନେଇ ଗୋଟେ ମାନେ ଗୋଟେ ଅଂଶ ବା ଗୋଟେ ଅଂଶଟା ଏଠି ସୃଷ୍ଟି ହେଲା। ଏହାକୁ ବୃତ୍ତର ବୃତ୍ତକଳା ବା ସେକ୍ଟର ବୋଲି କୁହାଯାଏ। କ'ଣ କୁହାଯାଏ? ସେକ୍ଟର। ତମେ କହିବ ଛୁଆ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଟା ଗୋଟେ ବ୍ୟାସାର୍ଦ୍ଧ, ତାହେଲେ ଏପଟଟା ବି ଗୋଟେ ସେକ୍ଟର ହେବ? ହଁ, ନିଶ୍ଚିତ, ଏଟା ବି ଗୋଟେ ବୃତ୍ତକଳା ହେଲା। ତାହେଲେ ଦୁଇ ତାହେଲେ ଆଉ ଥରେ ସେଟାକୁ ଜାଣିବା। କ'ଣ ନା ଏକ ଚାପ, ଦେଖ ଏଇଟା ଗୋଟେ ଚାପ ଓ ତାର ପ୍ରାନ୍ତ ବିନ୍ଦୁ, ଏଇଟା ହେଲା ତାର ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱୟକୁ ନେଇ ଗଠିତ ଚିତ୍ରକୁ ବୃତ୍ତର ବୃତ୍ତକଳା କୁହାଯାଏ। ସେଇଭଳି ଏଠାରେ ଦେଖ, ଏଇ ଯେଉଁ ପି କ୍ୟୁ କ'ଣ ଆମେ ଜାଣିସାରିଛେ, ଏଇଟା ଗୋଟେ ଜିଆ ଆଉ ଏଇଟା ତା ଅନ୍ତର୍ଗତ ଗୋଟେ ଚାପ। ଅର୍ଥାତ୍ ଗୋଟିଏ ଜିଆ ଓ ତା ଅନ୍ତର୍ଗତ ଚାପକୁ ନେଇ ବୃତ୍ତର ଯେଉଁ ଅଂଶ ଗଠିତ ହୁଏ, ତାକୁ ବୃତ୍ତଖଣ୍ଡ। ତମେ ଯେମିତି ଗୋଟେ ସେଉରୁ ଖଣ୍ଡେ କାମୁଡ଼ି ନିଅ, ଏଟା ସେମିତିକା ଯଦି ଖଣ୍ଡେ ଏଠୁ କାଟି ନିଆଯାଏ, ତାର ଗୋଟେ ବୃତ୍ତଖଣ୍ଡ କୁହାଯିବ। ଦେଖ, ବୃତ୍ତର ଏକ ଚାପ, ଅର୍ଥାତ୍ ଏଇଟା ଗୋଟେ ଚାପ ଓ ଏହା ସହିତ ସମ୍ପୃକ୍ତ ଜିଆ ଦ୍ୱାରା, ତାହେଲେ ଏଇ ଯେଉଁ ଜିଆ ଦ୍ୱାରା, ଏଇଟା ଗୋଟେ ଜିଆ। ପରବର୍ତ୍ତୀ ସମୟରେ ଗୋଟେ ଚିତ୍ର କରିକି, ରଙ୍ଗୀନ କରିକି ମୁଁ ତାକୁ ଦେଖେଇଦେବି, ସେଠି ଭଲ ଭାବରେ ଆଉ ଥରେ ବୁଝିଯିବା ଆମେ। ଏହାକୁ ବୃତ୍ତର ବୃତ୍ତଖଣ୍ଡ ବା ସେଗମେଣ୍ଟ ବୋଲି କୁହାଯାଏ। ତାର ଇଂରାଜୀ ନାମ ଗୁଡ଼ା ଟିକେ ଜାଣୁଥିବ। ହେଲା, ଇଏ ହେଲା ବୃତ୍ତ ବିଷୟରେ ଆଉ ଟିକେ ତଥ୍ୟ। ଦେଖ ପିଲାମାନେ, ଏଠି ମୁଁ ଆଉ ଗୋଟିଏ ବୃତ୍ତ ଅଙ୍କନ କରିଛି ଆଉ ଏହା ମଧ୍ୟ ଏହା ଗୋଟେ କ'ଣ ନା ଗୋଟେ ବ୍ୟାସ ହେଲା। ମନେ ରଖିବା, ବୃତ୍ତର ଗୋଟିଏ ବ୍ୟାସ ବୃତ୍ତକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ। ଦେଖ, ଏଇଟା ଗୋଟେ ଅଂଶ ପାଇଲେ, ହଁ ନା ନା? ଏଇଟା ଗୋଟେ ଫାଳେ ପାଇଲେ ନା ନାହିଁ? ଅର୍ଥାତ୍ ଗୋଟିଏ ସେଉକୁ ଆମେ ଯଦି ପୁରା ମଝିରୁ କାଟିବା ବା ଗୋଟିଏ ଆଳୁକୁ ଠିକ୍ ମଝିରୁ କାଟିବା, ତା ଦୁଇ ସମାନ ଭାଗରେ ବିଭକ୍ତ ହେବ। ଆଉ ଗୋଟେ ଏଇଟା ଗୋଟେ ଅଂଶ ପାଇଲେ। ହେଲା, ତାହେଲେ କିଏ? ବୃତ୍ତର ବ୍ୟାସ ବୃତ୍ତକୁ ଦୁଇଟି ସମାନ ଅଂଶରେ ବିଭକ୍ତ କରେ। ହେଲା, ତୁମେ ଯେଉଁଠି ଅଙ୍କନ କର, ଦୁଇଟି ସମାନ ଅଂଶରେ ବିଭକ୍ତ କରିବ। ଏହାକୁ ଆମେ କ'ଣ କହୁ ନା ପ୍ରତ୍ୟେକ ଅଂଶକୁ, ଧର ଏଇ ଅଂଶଟାକୁ ଆମେ କ'ଣ କହୁ ନା ବୃତ୍ତର ଅର୍ଦ୍ଧବୃତ୍ତ। କ'ଣ ଛୁଆ କୁହାଯାଏ? ଅର୍ଦ୍ଧବୃତ୍ତ। ହେଲା, ତେଣୁ ବୃତ୍ତର ବ୍ୟାସ ବୃତ୍ତକୁ ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରେ ଆଉ ସେ ଅର୍ଦ୍ଧବୃତ୍ତ ଦ୍ୱୟ ସମାନ। ସେଇଭଳି ଏଇଠି ମଧ୍ୟ କହିପାରିବା ଯେ ଦୁଇଟା ସମାନ ଚାପରେ ମଧ୍ୟ ବ୍ୟାସ ଅଙ୍କ ତାକୁ ଭାଗ କରେ ନା ନାହିଁ? ବୃତ୍ତର ଯେଉଁ ପରିଧିଟାକୁ ବୃତ୍ତର ବ୍ୟାସ ସମାନ ଦୁଇଟା ଚାପରେ ମଧ୍ୟ ପରିଣତ କରେ, ଦୁଇଟି ଅର୍ଦ୍ଧବୃତ୍ତରେ ପରିଣତ କରେ। ଅର୍ଦ୍ଧବୃତ୍ତ ଦ୍ୱୟ ସମାନ ଆଉ ଦୁଇଟି ସମାନ ଚାପ ମଧ୍ୟ। ଏପଟେ ଯାହା ମାପ ହେବ ଏ ଚାପ, ଏ ମାପଟା ବି ସେଇଆ ହେବ। ବୁଝିଲେ ନା ନାହିଁ? ତାପରେ କ'ଣ ଜାଣିବା ନା ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ ଆଉ ବ୍ୟାସ ପଡ଼ିଥିଲେ, ବୁଝିଲେ ନା ନାହିଁ? ବୃତ୍ତର ଯେଉଁ ବ୍ୟାସ ଆଉ ବ୍ୟାସାର୍ଦ୍ଧ ପଡ଼ିଥିଲେ, ଦେଖ ମୁଁ ଗୋଟେ ଗୋଟେ ବୃତ୍ତ ଅଙ୍କନ କରୁଛି। ହେଲା, ଏଇଟା ଗୋଟେ ଛୋଟଟେ ବୃତ୍ତଟେ ଅଙ୍କନ କଲି। ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ। ଆଚ୍ଛା, କେନ୍ଦ୍ରବିନ୍ଦୁକୁ ଏଇଟା ହେଲା କ'ଣ? ଗୋଟେ ବ୍ୟାସାର୍ଦ୍ଧ। ଆଉ ଏପଟେ ଗୋଟେ କ'ଣ? ଏଇଟା ତାର ବି ବ୍ୟାସାର୍ଦ୍ଧ। ତାହେଲେ ଏଇ ଯେଉଁ ଓ ଏ ଆଉ ଓ ବି ଛୁଆ କ'ଣ, ଏଇ ଦୁଇଟା ମିଶିଲେ ବ୍ୟାସ। ତାମାନେ ଦୁଇଟା ବ୍ୟାସାର୍ଦ୍ଧ ମିଶିଲେ ଗୋଟେ ବ୍ୟାସ ହେବ। ବୁଝି ହେଉଛି ନା ନାହିଁ? ତେଣୁ ଏଇଠି ବୃତ୍ତର ବ୍ୟାସାର୍ଦ୍ଧ ବ୍ୟାସ ମଧ୍ୟରେ ସମ୍ପର୍କ କ'ଣ ନା ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। ଆରେ, ବ୍ୟାସାର୍ଦ୍ଧ ଯୁକ୍ତ ବ୍ୟାସାର୍ଦ୍ଧ, ତାମାନେ କ'ଣ? ଦୁଇ ଗୁଣନ ବ୍ୟାସାର୍ଦ୍ଧ। ତାହେଲେ ଦୁଇଟାକୁ ମିଶାଇବା ଯାହା, ଦୁଇରେ ଗୁଣିବା ସେଇଆ। ତେଣୁ ଜାଣିବା ଦରକାର, ଦୁଇଟା ବ୍ୟାସାର୍ଦ୍ଧ ଯାହା, ଗୋଟେ ବ୍ୟାସ ସେଇଆ। ତାର ସମ୍ପର୍କ ହେଲା ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। ଅର୍ଥାତ୍ ତାକୁ ଲେଖିଲେ କ'ଣ ହେବ ନା ବ୍ୟାସ ସମାନ ଦୁଇ ଗୁଣନ ବ୍ୟାସାର୍ଦ୍ଧ। ସେଇଭଳି ଯେତେବେଳେ ବ୍ୟାସାର୍ଦ୍ଧ, ଛୁଆ ଦେଖ, ବ୍ୟାସ ଯଦି ଦୁଇ ଗୁଣନ ବ୍ୟାସାର୍ଦ୍ଧ, ତାହେଲେ ବ୍ୟାସାର୍ଦ୍ଧ ଯଦି ମାଗେ, ତାହେଲେ ଦୁଇଟା ଗୁଣନ ହେଇଛି, ଏପଟକୁ ଆସିଲେ କ'ଣ ହେବ? ହରଣ ହେଇଯିବ। ବ୍ୟାସାର୍ଦ୍ଧ ସମାନ ବ୍ୟାସ ହରଣ ଦୁଇ। ଯଦି ତାକୁ ଆମେ ଟିକେ ସଂକେତରେ ଲେଖିବା, ବ୍ୟାସକୁ ଆମେ ଡାୟାମିଟର କହୁ, ତାକୁ ଡି ବୋଲି ଲେଖାଯାଏ। ସେଇଭଳି ଟୁ ଇଣ୍ଟୁ ରେଡ଼ିୟସକୁ ଆମେ ଛୋଟ ଆର୍ ବୋଲିକି ଲେଖାଯାଏ। ତାହେଲେ D equal to two into R। ସେଇଭଳି ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ କ'ଣ ନା ବ୍ୟାସ ବାଇ ହରଣ ଦୁଇ, ତାକୁ ଲେଖାଯାଏ ଡି ବାଇ ଟୁ। ଏଇଟା ଛୁଆ ଭଗ୍ନାଂଶ ବୋଲି କୁହ, ଏଇଟା ହରଣ ଚିହ୍ନ, ଏଇଟା ବାଇ ହେଲା। ସେଇଭଳି ଏଇଠି ଗୋଟେ ପ୍ରଶ୍ନ ଛୁଆ ଦେଲି, ତମେ ଆକୁ ସମାଧାନ କରିବା ପାଇଁ ଚେଷ୍ଟା କରିବ ଯେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର, ତାହେଲେ ବ୍ୟାସ କେତେ? ଆମେ ଉପରେ ସମାଧାନ ଜାଣିଛେ ଯେ ବ୍ୟାସାର୍ଦ୍ଧ ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ, ତାହେଲେ 7 ଦୁଣେ 14 ହେବ। ସେଇଭଳି ବୃତ୍ତର ବ୍ୟାସ ଯଦି 8 ସେମି, ତେବେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ବ୍ୟାସର ଅଧା ବ୍ୟାସାର୍ଦ୍ଧ। ତାକୁ ସମାଧାନ କରିବ। ସମାଧାନ କଲା ପରେ ମାନସାଙ୍କର ଅଭ୍ୟାସ ଆମେ ପ୍ରାକ୍ଟିସ୍ କରିବା। ତା ପରବର୍ତ୍ତୀ ସମୟରେ ବହିରେ ଯେମିତି ସବୁ ବୃତ୍ତ ବିଷୟରେ ଦେଇଛି, ତାକୁ ଜାଣିବା ଏବଂ ମାନେ ଏଇଠୁ ତ ଜାଣିଗଲ, ତାକୁ ମଧ୍ୟ ଭଲ ଭାବେ ପଢ଼ିବ। ପରବର୍ତ୍ତୀ ସମୟରେ ତାର ଅଭ୍ୟାସ ଆଉ ବୃତ୍ତ କେମିତି ଅଙ୍କନ କରାଯିବ, ତା ବିଷୟରେ ଆମେ ପରବର୍ତ୍ତୀ ସମୟରେ କରିଦେବା। ବୁଝିଲେ ନା ନାହିଁ? ଧନ୍ୟବାଦ।